जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। समस्तों को सुचरण तले मोर कुटी कुटी पणा पवित्र संध्या ऑनलाइन सत्संग रे परिचालना करथवा पूज्य ऋतिक शर्मा भाई को मोर प्रणाम। जय गुरु। तथा जो समस्त इष्टवाही कर्म मंडली सत्संग उपस्थित अछंती समस्तंकु मोर अंतर जय गुरु एवं प्रणाम जनाए। जो भाई मने मा मने आज पवित्र सत्संग उद्देश्य रे भोग अर्घ निवेदन करछंती समाने समस्ते प्रभुंकर दया करुणार अधिकारी हुवंतु। समस्ते परम मंगल रे थांतु सुस्थ स्वस्थ सुदीर्घ जीवी हुवंतु ई मोर प्रार्थना श्री ठाकुरंग श्री चरण तले। सर्वोपरि तो भाई माने मा माने आज उपस्थित अच्छा ऑनलाइन सत्संग रे उपभोग कर सत्संग जो एपर्यंत भजन कीर्तन एवं प्रारंभिक अभिभाषण मोर भाई शुणी अंतत आनंद रे गदगद ही उठचंती मधुरता भरपूर हो जाए समस्त हृदय रे। से सब भाई माने मा माने आहरी शांति रे स्वस्थ रे आनंद रे थांतु। करोना काल रे सुस्थ स्वस्थ ही निरामय जीवन जापन करंतु ई मोर प्रार्थना प्रभु को श्री चरण तले। बहुत सुंदर भाव रे अपन सुनिले डमर भाई को प्रारंभिक अभिभाषण छले सुंदर सुंदर कथा सब कहुतले। मैं भावुथले तांकर कथा आहुरी सुनी थांते आहुरी सुनी थांते खूब भल लागुथला। तबे जाहु दीपद कहिबा पई जेहेतु आमंत्रित हैछि कहिबा को बाध्य। मोर मन पड़े जड़े दार्शनिक कथा से कहुथले यदि वर्ल्ड इज एट द एंड ऑफ द टेथर एंड द एंड ऑफ एवरीथिंग वी कॉल लाइफ इज कॉल्ड इज क्लोज एट एंड। जे वर्तमान पृथ्वीटा दौड़ीर चरम सीमार एवं जहाँ को जीवन कहू से जीवन आज शेष हवा उपर क्लोज एट हैंड। तो बोध हुए आज कोरोना आसवा पर गवेषणा टा बहुत जोर हो जाए पृथ्वी बड़ बड़ वैज्ञानिक आज रिपोर्ट बाहर कर 4000 पृष्ठार जो रिपोर्ट को मिलित जातिसंघ डिक्लेयर कर महाप्रलय रो सूचना दे दिया है छि से रिपोर्ट रे 2050 मसिया 2006 मसिया रे मध्य जणा वैज्ञानिक कहितले स्टीफन हॉकिंस जे मानव जाति विलुप्त हवा को बसिछि पृथ्वी रे जदि बंचिबा को चाहन तबे मनुष्य को अन्य को ग्रह ग्रांत रे रखि दिया जाउ से सजेशन दे चली गले। इते 2019 रे तांकर डेथ हला। तो आज 80 वर्ष तले 1348 साल माघ 3 शुक्रवार दिन ये युगर जुग पुरुषोत्तम श्री ठाकुर अनुकूल चंद्र किंतु गोटे कथा रखिले। कौन से कथा थिला आज ये सब वैज्ञानिक गवेषणा इत्यादि को यदि हम एक्जुट करदे बोध हुए जहा 80 वर्ष तलर श्री ठाकुर कथा कही आज से माने सही कथा को सपोर्ट कर ठाकुर को जन दुनिया सामने तुम सामने एमती गोटे दिन आसुचे जहाँ कह जाए सर्वनाश। ये सर्वनाश मानवतार मूल बुनियाद से बुनियाद को बोधे लोप करी दब ठाकुर कहते मुझे एग्जैक्ट कथा हूं तो ठाकुर से कथा कही 80 वर्ष तले आदि से पृथ्वी रे आप जानते वर्ल्ड वार महासमर घटी एवं बहु संपद क्षय लोकक्षय इत्यादि संगठित हो जाए सब देखिले जो मैंने देखी बुझी आज एटॉमिक वार 1945 मसीह
6 तारीख 9 तारीख रीमा नागासाकी ध्वंस होगा जो मैंने देखी चंती बात से भयावह दृश्य जो मान दृष्टिगोचर होने आपात कहीपरिवे जे मानवतार मूल बुनियाद ये मनीष हाथ में ठाकुर कहते असंभव नुह ये बुनियाद लोक पाई परम पिता तो ध्वंस चाहते नहीं विनाश चाहते नहीं परम पिता सृष्टि को सुंदर कर सुरक्षित कर रखापी आसत एवं ये विपर्यर कारण टाक आम सामने तुली धरते एवं तार समाधान मध्य नहीं आसी था कौन कले ये प्राकृतिक ध्वंस कबल विनाशर कबल आम रक्षा पाइबा ठाकुर कहते से दिन जे मनीष जेपर्यंत प्रकृति को ध्वंस कर चली थी जेपर्यंत निजे श्रृंखलित न हो तार ध्वंस करवा बुद्धिटा विशृंखलित बुद्धिटा प्रकृति रे प्रतिफलित निश्चय हम आज्ञा आज से आम अंगे अंगे लिभौचे जहाँ प्राकृतिक दैव दुर्घटना बोली आख्या देखिए आम खसा को चेष्टा कर मनीष मनीष ये सब विपर्यर सामना आमको करने को पड़े तेणु से सब जुगर यह अवस्था जिते हुए सी तो आसती मनीष को रक्षा करने जानते कृष्ण आसी पथे घाटे व्याकुल मनीष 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 हो चित्कार कर घूरी बुलू अर्थात मनीष को सुरक्षित करने योजना थी से जुगर श्री चैतन्य देव आसिले मनीष मनीष बोली डाक डाक मारिक घूरी बुलू पथ घाटे रास्त रामकृष्ण देव आसिले लोकतृष्णा बोली कहते बेंगली लोकतृष्णा आमर गेलना अर्थात लोक थिला तांकर एकमात्र शोष तांकर तृष्णा लोक लोक तांकर पाखु जान सेथिरे से अधीर रहिकि चित्कार करी बेले बेले कहंती अरे कुथा है तारा कुथा माने से लोक माने कुआडे चली गले कुआडे गले अर्थात तांकर लोक तृष्णा थिला आज ठाकुर आसले सही कथा ठाकुर जहाँ कही सब सियाल एक ही डाक से लोक को धाता लोक को उद्धार करने आसते से मध्य सही डाक देले सही आह्वान कले एवं सर्वोपरि शेष कहते शेष मुहूर्त पर्यंत लोकतन्ना आमर गेल ना ये लोकतन्ना लोक तृष्णा लोक गोटे मुहूर्त लोक को बाद दे से बसि पारते ना सब बेले खाइला बेले पीला बेले बसला बेले कथा चलला बेले सब बेले लोक भितरे से रहिबा को चाह एपरि कहतले तमे गाड़ी भर्ती कर लोक आने चिंता करंदो किए कत चलते निहाती सहज सरल मणि मुंडिया साधारण मनीष जी चली जाऊला के कहला अरे मो भाग्य भल मुठ बस बस कि तुम मन को देखा पाइली तुम्हें केते कष्ट करी केते दूर आसुच किंतु मोर भाग्य भल से लोक सम्मान दूसरे आदर दूसरे सीटा था लोकतन्ना किंतु आज देखु आज तो बहुत साधु बहुत सन्यासी चारिआड़े पृथ्वी रे घरे घरे स्ट्रीट रे रास्ता रे आज घूरी बुलूं लक्ष लक्ष सन्यासी किंतु कहीं से राम कृष्ण चैतन्य भली जो मनीष जहाँ कहते मैन ऑफ अचीव्ड एंड इंग्रजी कह जाए मैन ऑफ अचीव्ड एंड सिद्धार्थ जीवन जहाँ ये सिद्धार्थ जीवन कहीं खाली सन्यासी बेस पक्षी बुले हावन साधुगुरु बाबा बोली कहले हावन किंतु से सिद्धार्थ जी से दिन पालेस्टाइन रे घूरी बुलुले मनीष मनीष खोजुले से सिद्धार्थ जी आसी आरब मरुरे से दिन सिद्धार्थ ईश्वर प्रेम मतुआल हो नाचुले गाऊ पथे घाटे से श्री चैतन्य देव भाई से सिद्धार्थ जी दक्षिणेश्वर काली मंदिर पुजारी ब्राह्मण बेस ब्राह्मण हो
ଯାହାର ପଢ଼ାଶୁଣା କିଛି ବି ନଥିଲା, କିନ୍ତୁ ମାଙ୍କର ନାମ ଉଚ୍ଚାରଣ କରୁ କରୁ ମନେ ମନେ ସ୍ମରଣ କରୁ ଭାବ ସମାଧି ଘଟି ଯାଉଥିଲା, ସେଇଭଳିଆ ସନ୍ନ୍ୟାସୀ କାହିଁ? ଶେଷରେ ଆସିଲେ ଠାକୁର ଅନୁକୂଳ ଚନ୍ଦ୍ର। ଆଜି ଆମର ଭାଗ୍ୟ, ଆଜି ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯିଏ ଲୀଳା ସଂରଚନା କଲେ, ଉନବିଂଶ ଶତାବ୍ଦୀର ଶେଷ ଭାଗରେ ଆସିକି 1888 ମସିହାରେ ଆସିକି ସେଇ ପରମ ଦୟାଲ ପରମ ପ୍ରେମୟ ଶ୍ରୀ ଠାକୁରଙ୍କ ପାଖରେ ଆଜି ସପୂର୍ବ ପୂର୍ବ ପୂର୍ବ ମହାପୁରୁଷ ବା ପରମ ପୁରୁଷ ପୁରୁଷୋତ୍ତମ ମାନେ ଯୀଶୁ ଖ୍ରୀଷ୍ଟ କହନ୍ତୁ, ମହମ୍ମଦ ରସୁଲ କହନ୍ତୁ, ଶ୍ରୀ ଚୈତନ୍ୟ କହନ୍ତୁ, ରାମକୃଷ୍ଣ ଦେବ କହନ୍ତୁ, ରାମକୃଷ୍ଣ ବୁଦ୍ଧ ଯୀଶୁ ସମସ୍ତେ ସମସ୍ତେ ତାହାଙ୍କ ପାଖରେ ମର୍ଜ କରିଛନ୍ତି। ଅର୍ଥାତ୍ ସେ ସବୁ ବାଦର ଭାଗବତ ପରିପୂରଣୀ, ତାମାନେ ସବୁ ଇଜିମ ପୂର୍ବପର ଅବତାର ପୁରୁଷ ମାନେ ଯାହା ସବୁ ଇଜିମ ନେଇ ବାଦ ନେଇକି ଆସିଥିଲେ, ସବୁ ବାଦର ଭାଗବତ ପରିପୂରଣ ଯାହାଙ୍କ ଠାରେ ହେଇଛି ସେ ହେଉଛନ୍ତି ଶ୍ରୀ ଠାକୁର। ଏଇଥିପାଇଁ ଠାକୁର ସେ ପ୍ରକାଶ କରିଦେଇଗଲେ, ପରିଷ୍କାର କରିଦେଇଗଲେ, ହ୍ୱାଇଟ୍ ଠାକୁର, ଠାକୁର ଶବ୍ଦଟା କାହିଁକି ବ୍ୟବହାର କରାଗଲା, ଯିଏ ସଂଘାତ ଭିତର ଦେଇ ମଣିଷର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ତୋଳନ୍ତି ସେ ହିଁ ଠାକୁର। ଠାକୁର ପରବର୍ତ୍ତୀ ଅବସ୍ଥାରେ ଏଇ କଥାଟାକୁ ପରିଷ୍କାର କରିଦେଇଛନ୍ତି, ଠୁକର ଦେଇ ଦେଇକା, ଠୁକରରୁ ଠାକୁର, ଠୁକର ଦେଇ ଦେଇକା, ଅର୍ଥାତ୍ ସଂଘାତ ଭିତର ଦେଇ ମଣିଷର ଅନ୍ତର୍ନିହିତ ଶକ୍ତିଟାକୁ, ଶକ୍ତି ତ ପ୍ରଚଣ୍ଡ ଅଛି ମଣିଷ ଭିତରେ, କିନ୍ତୁ ସେହି ଶକ୍ତିକୁ ଜାଗ୍ରତ ଯିଏ କରନ୍ତି ସେ ହିଁ ଠାକୁର। ସେଇ ଶକ୍ତି କି ଶକ୍ତି? ଆଜ୍ଞା, ଜ୍ଞାନ। ଯୋଉ ଜ୍ଞାନକୁ ଆଜି ଆମେ ପାଶୁରୀ ଯାଇ, ଯୋଉ ଜ୍ଞାନ ଆମ ଭିତରେ ଚାପା ପଡ଼ିକି ଅଛି, ସେଇ ଜ୍ଞାନର ଜାଗରଣ ଘଟୁ ଠାକୁର ଚାହିଁଛନ୍ତି। ଏ ଜ୍ଞାନ ସମସ୍ତଙ୍କ ଭିତରେ ଥାଏ, ଦୀକ୍ଷା ଭିତର ଦେଇ, ସତ୍ ଦୀକ୍ଷା ଭିତର ଦେଇ ସେ ଜ୍ଞାନକୁ ଜାଗ୍ରତ କରାଯାଏ। ତ ବାହାରୁ ବାହାରୁ ଦେଖିକି ଶିଖେଇକି ଭାଷଣ ଦେଇକି କିଛି ସେ ଜ୍ଞାନକୁ ଜାଗରଣ କରାଯାଇପାରେ ନା, ଦୀକ୍ଷା ଏଇଥିପାଇଁ ଦରକାର। ସେ ସୁପ୍ତ ଜ୍ଞାନ, ସୁପ୍ତ ସମ୍ଭାବନା, କି ସମ୍ଭାବନା? ପୂର୍ଣ୍ଣ ଗୋଟେ ପବିତ୍ର ଖାଣ୍ଟି ପ୍ରକୃତ ମଣିଷ ହବାର ଯୋଉ ଜ୍ଞାନ, ସେଇ ଜ୍ଞାନକୁ ଜାଗ୍ରତ କରାଏ ଦୀକ୍ଷା। ତ ଶ୍ରୀ ଠାକୁର ଏଇଥିପାଇଁ ଦୀକ୍ଷାର କଥା କହିବାକୁ ଯାଇ ସେଦିନ ଗୋଟାଏ ଏଇଭଳି ଘଟଣା ଘଟିଗଲା। 1947 ମସିହାର 22 ତାରିଖ ଡିସେମ୍ବର ମାସରେ ଠାକୁର ନିଦରୁ ଉଠିଛନ୍ତି, କିନ୍ତୁ ପ୍ରତ୍ୟାଶିତ ଭାବରେ ସାଙ୍ଗେ ସାଙ୍ଗେ ଜଣେ ମା ପଶି ଆସିଲେ ଏବଂ ଚିତ୍କାର କରିକି କହୁଛନ୍ତି, ବାବା ମୋ ଛାତି ଫାଟି ଯାଉଛି, ମୁଁ ସହିପାରୁନି, ମୁଁ କି ପାପ କଲି ଯେ ତୁମେ ମୋତେ ନ ନେଇ ମୋ ପୁଅକୁ ନେଲ କାହିଁକି, ମୁଁ ଯେ ଆଉ ସହିପାରୁନାହିଁ, ଛାତିଟା ମୋର ଫାଟି ଯାଉଛି, ମୁଁ କ'ଣ କରିବି, କେଉଁଠିକି ଯିବି, କେଉଁଠି ଯାଇ ଶାନ୍ତି ପାଇବି? ତେବେ ଏଇ ପ୍ରୌଢ଼ା ମାଆର ଯୋଉ କ୍ରନ୍ଦନ ଚିତ୍କାର, ତାକୁ ତ ସମସ୍ତେ ଦେଖିକି ଅବାକ୍, ଠାକୁର ମଧ୍ୟ ନିର୍ବାକ୍, ପୁତ୍ର ଶୁକାତୁରା ଜନନୀ, ସେ ଯେ ବେଦନାପ୍ଲୁତ ହେଇ ଆଜି ତାର ବେଦନାକୁ ଜଣେଇବାକୁ ଆସିଛି, ଏଇଟା ସମସ୍ତେ ହୁଏତ ଭାବୁଛନ୍ତି। କିନ୍ତୁ ଦେଖାଗଲା ଶ୍ରୀ ଶ୍ରୀ ଠାକୁରଙ୍କ ଦାଖିରୁ ଶ୍ରାବଣର ଧାରା ପରିକା ପୁଣି ଅଶ୍ରୁ ଝରିବାକୁ ଲାଗିଛି। ସେଇ ମର୍ମାନ୍ତିକ ବେଦନାରେ ତିଳ ତିଳ କରିକି ଶ୍ରୀ ଶ୍ରୀ ଠାକୁର ମଧ୍ୟ ଯେମିତି କରତି ହେଇଯାଉଛନ୍ତି, ଆଉ ଠାକୁରଙ୍କର ଏତାଦୃଶ ଅବସ୍ଥା ଦେଖି ସେ ମାଟିର ଭାବ ବଦଳିଗଲା, ମାଟି ବଦଳିଗଲା। ସେ କହିବାକୁ ଲାଗିଲା, ଦୟାଲ ବାବା ତୁମେ ଏପରି କାନ୍ଦ ନା, ତୁମେ କାନ୍ଦିଲେ ମୁଁ କୋଉଠି ସାନ୍ତ୍ୱନା ପାଇବି, ମୁଁ ତ ଆସିଛି ସାନ୍ତ୍ୱନା ପାଇବା ପାଇଁ ତୁମ ପାଖକୁ କାନ୍ଦିକି କହୁଛି ଏଇଥିପାଇଁ।
କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେ ମାଆ କହୁଛନ୍ତି ମୁଁ କାନ୍ଦିବି ନାହିଁ ତ କିଏ କାନ୍ଦିବ, ତମ ଦୁଃଖରେ ମୁଁ ଯଦି କାନ୍ଦିବି ନାହିଁ କିଏ କାନ୍ଦିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅତି ଗମ୍ଭୀରତାର ସହକାରେ କହୁଛନ୍ତି ଯେ ମୋର ଧାରଣା ଅକାଳ ମୃତ୍ୟୁକୁ ନିଶ୍ଚିତ ରୂପେ ଏହି ଭାବରେ ରୋଧ କରାଯାଇପାରିବ, ନିଶ୍ଚିତ ଭାବରେ ଏଇଥିପାଇଁ ମୁଁ କାନ୍ଦୁଛି ଯେ ଏଇ ଯେଉଁ ଅକାଳ ମୃତ୍ୟୁ, ଏ ଅକାଳ ମୃତ୍ୟୁକୁ ରୋଧ କରାଯାଇପାରିବ, ବନ୍ଦ କରାଯାଇପାରିବ। କିନ୍ତୁ ତୁମେ ତ ମୋ କଥା ଶୁଣିଲନି। ଠାକୁର ଏଇଠି ମନେ ପକେଇ ଦଉଛନ୍ତି ତ୍ରାତୟା ଯୁଗରେ ରାମଚନ୍ଦ୍ରଙ୍କ ସମୟରେ ଜଣେ ବ୍ରାହ୍ମଣ ପୁଅ ଅକାଳ ମୃତ୍ୟୁର ଶିକାର ହେଲା ଏବଂ ସେ ବ୍ରାହ୍ମଣ ନିଜେ ଆସିକି, ବାପା ନିଜେ ଆସିକି ରାମଚନ୍ଦ୍ରଙ୍କୁ କୈଫିୟତ ମାଗିଲା, କୈଫିୟତ ତଲବ କରିଥିଲା ଯେ କାହିଁକି ତୁମ ରାଜ୍ୟର ଅକାଳ ମୃତ୍ୟୁ ହେଉଛି, ମୋ ପୁଅ କାହିଁ ଅକାଳ ମୃତ୍ୟୁର ଶିକାର ହେଲା। ଆଉ ଜାଣିଛନ୍ତି ସଙ୍ଗେ ସଙ୍ଗେ ରାମଚନ୍ଦ୍ର ଘଟଣାର ଅନୁସନ୍ଧାନ କରିବା ପାଇଁ ନିଜେ ବାହାରି ପଡ଼ିଥିଲେ, ଆଉ ଯେପରି କରିକି ରାଜ୍ୟରେ ଅକାଳ ମୃତ୍ୟୁ ନ ଘଟେ ତାର ବନ୍ଦୋବସ୍ତ ମଧ୍ୟ କରିଥିଲେ। ତ ଆଜି ଆମ ଦେଶରେ ଆହୁରି କେତେ ଦେଶରେ ମଧ୍ୟ ଠାକୁର କହୁଛନ୍ତି ତୁମ ପରି ଘରେ ଘରେ କେତେ କଅଁଳା ପିଲାର ଅକାଳ ମୃତ୍ୟୁ ହେଉଛି, ଅଥଚ ଏହାର ପ୍ରତିକାର କରାଯାଉ ନାହିଁ। ତାହା କାହିଁକି ହେଉଛି, କାହିଁକି ଆମେ ଏହା ଘଟିବାକୁ ଦଉଛୁ? ଆଉ ମୁଁ ଜାଣେ ଠାକୁର କହୁଛନ୍ତି ଏହାକୁ ବନ୍ଦ କରାଯାଇପାରେ, ଯେଉଁ କଥା ରାମଚନ୍ଦ୍ର କରିଥିଲେ ସେଇ କଥା ଆଜି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମୁଁ ଜାଣେ ଏହାକୁ ବନ୍ଦ କରାଯାଇପାରେ। କେଷ୍ଟଦା ପାଖରେ ଥାନ୍ତି ସେ କେଷ୍ଟଦା ଭକ୍ତ, ସେଇଦିନ ଠାକୁରଙ୍କୁ ସେଇଠି ପ୍ରଶ୍ନ କରୁଛନ୍ତି ଠାକୁର କଣ କରିକି ଆମେ ଅକାଳ ମୃତ୍ୟୁକୁ ବନ୍ଦ କରିପାରୁ, ଅର୍ଥାତ୍ ଅକାଳ ମୃତ୍ୟୁ କବଳ ରକ୍ଷା ପାଇବାର ଆଶୁ ପ୍ରତିକାର କଣ କରିପାରୁ। ତ ଇତିମଧ୍ୟରେ ପରିବେଶ ବଦଳି ଯାଇଛି, ମାଟିର କାନ୍ଦଣା ବନ୍ଦ ହେଇଯାଇଛି, ଠାକୁରଙ୍କ କଥାକୁ ମନୋଯୋଗ ଦେଇକି ସେ ସେତେବେଳେ ଶୁଣୁଛି। ଠାକୁର ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଛନ୍ତି। ସେ ଠାକୁର ସେତେବେଳେ କେଷ୍ଟଦାଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଠାକୁର କହୁଛନ୍ତି ମୁଁ ସମସ୍ୟା ଗୁଡିକୁ ସିଙ୍ଗଲି ଦେଖେ ନାହିଁ, ଏକକ ଭାବରେ ଦେଖେ ନାହିଁ, ଅର୍ଥାତ୍ ଯେ ଅକାଳ ମୃତ୍ୟୁ କୌଣସି ଗୋଟିଏ କାରଣରେ ହେଉଛି, ସେ ମାଆର ହିଁ ହେଉଛି, ଆଉ କୋଉଠି ହଉନି, ତାର କଣ ଅସୁବିଧା ରହିଛି, ଏ କଥା ନୁହଁ, ମୁଁ ସବୁ ସମସ୍ୟା ଗୁଡିକୁ ସିଙ୍ଗଲି ଦେଖେ ନାହିଁ, ଏକକ ଭାବରେ ଦେଖେ ନାହିଁ, ଦେଖେ ସବୁ ଗୁଡିକ ଯେମିତି ଇଣ୍ଟର କନେକ୍ଟେଡ୍, ଅର୍ଥାତ୍ ପରସ୍ପର ସହିତ ଜଡିତ, ଅର୍ଥାତ୍ ଅନେକ କାରଣ ଯୋଗୁଁ ଏ କାଳ ମୃତ୍ୟୁର ଶିକାର ଆଜି ହଉଛନ୍ତି। ତେଣୁ ମୋଟାମୋଟି କରଣୀୟ ଯାହା ଆମମାନଙ୍କୁ ତା କରିବାକୁ ହବ, ଏବଂ ସେ ଶ୍ରୀ ଠାକୁର ସେଇଠି ମନେ ପକେଇ ଦଉଛନ୍ତି କେଷ୍ଟଦା ଇତ୍ୟାଦି ଭକ୍ତମାନଙ୍କୁ, ମୁଁ ତ ଆପଣମାନଙ୍କୁ କହିଛି ତାହା ଯଦି ଆପଣମାନେ କରନ୍ତି ତେବେ ସମସ୍ତ ଅମଙ୍ଗଳକୁ ରୋଧ କରାଯାଇପାରିବ, ବନ୍ଦ କରାଯାଇପାରିବ। ତେବେ ଏଇସବୁ କାରଣ, ଗୋଟିଏ କାରଣ ନୁହଁ, ଠାକୁର ଏସବୁ କାରଣ କଥା କହିବାକୁ ଯାଇ କହୁଛନ୍ତି ତୁମର ପ୍ରଧାନ କାମ ହେଲା ଦୀକ୍ଷାଦାନ। ଏତେ ଆତୁରତାର ସହକାରେ ତମକୁ ଦୀକ୍ଷା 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 କଥା କହେ, ତାର ମୂଳରେ ଅକାଳ ମୃତ୍ୟୁକୁ ବନ୍ଦ କରିବା ଗୋଟେ ବଡ କାରଣ। ଯେତେ ବେଶୀ ଲୋକଙ୍କୁ ଦୀକ୍ଷିତ କରି ତୋଳିବେ, ଯେତେ ବେଶୀ ଲୋକ ଯଜନ ଯଜନ ଇଷ୍ଟପତି ସଦାଚାର ପରାୟଣ ହେବେ, ଯଜନ ଯଜନ ଇଷ୍ଟପତି ସଦାଚାର ଅଭ୍ୟସ୍ତ କରି ତୋଳି ପାରିବେ, ଜାଣିବେ ସେତେ ବେଶୀ ଲୋକଙ୍କୁ ଆପଣ ବଞ୍ଚାଇ ଦେଲେ, ସେତେ ବେଶୀ ଲୋକଙ୍କୁ ଆପଣ ମଙ୍ଗଳମୁଖୀ କରିଦେଲେ। କାରଣ ଇଷ୍ଟ ହେଉଛନ୍ତି ମୂର୍ତ୍ତ ମଙ୍ଗଳ, ସେ ନିଜେ ମାଲିକ ଆସନ୍ତି, ମୂର୍ତ୍ତ ମଙ୍ଗଳ ବା ଜୀବନ୍ତ ମଙ୍ଗଳ ହେଇକି ଆସିଥାନ୍ତି ଏବଂ ଏଇ ମଙ୍ଗଳକୁ ବାଣ୍ଟନ୍ତି ଲୋକଙ୍କ ଭିତରେ। ତେବେ ଯଦି ଆମେ ମଙ୍ଗଳ ଚାହୁଁ, ରୋଗ ଶୋକ ବ୍ୟାଧି ଝରା ଏ ଅକାଳ ମୃତ୍ୟୁ ଇତ୍ୟାଦିକୁ ରକ୍ଷା ପାଇବା ପାଇଁ ଯଦି ଚାହୁଁ, ସୁଖରେ ଶାନ୍ତିରେ ରହିବାକୁ ଚାହୁଁ, ତେବେ ସେଇ ମୂର୍ତ୍ତ ମଙ୍ଗଳ ଯିଏ ତାଙ୍କୁ ଧରିବାକୁ ପଡ଼ିବ। ଆଉ ଚାକିରି କଲେ, ଟଙ୍କା ରୋଜଗାର କଲେ, ଘର କୋଠାବାଡ଼ି କରିଦେଲେ, ଗାଡ଼ି ଗୁଡ଼ା ରଖିଦେଲେ, ଏଇ ଯେଉଁ ଜାଗତିକ ଚାହିଦା ମେଣ୍ଟେଇବା ପାଇଁ ଆମେ ଯାହା ମଙ୍ଗଳ ବୋଲି ଭାବୁଛୁ ସେଇଥିରେ ମଙ୍ଗଳ ନାହିଁ। ଏଇ ମୂର୍ତ୍ତ ମଙ୍ଗଳକୁ ଚିହ୍ନିଲେ, ବୁଝିଲେ, ଜାଣିଲେ ଆମେ